ହାତକୁ ହାତ ମିଶାଇଛନ୍ତି ତିନି ବନ୍ଧୁ। ବେସହାରା ପଶୁ ଓ ଅସହାୟ ପୀଡ଼ିତଙ୍କ ପାଇଁ କିଛି କରିବାର ନେଇଛନ୍ତି ସଂକଳ୍ପ। ପ୍ରତି ବଦଳରେ ନା ଅଛି ଲୋଭ, ନା ଅଛି ଲାଭ, ଲକ୍ଷ୍ୟ ପାଲଟିଛି ନିଃସ୍ୱାର୍ଥପର ସେବା। ବିଗତ କିଛି ବର୍ଷ ଧରି ଏପରି ସେବାରେ ନିଜକୁ ନିୟୋଜିତ କରିଛନ୍ତି ପୁରୀ ଜିଲ୍ଲା ପିପିଲି କୂଳ ଶିଖରପାଟଣା ଗାଁର ବିଜୟରତ୍ନ ଜେନା, ଜଗନ୍ନାଥପୁର ଗାଁର ଲଳିତ ବରାଳ ଓ ବୀର ପୁରୁଷୋତ୍ତମପୁରର ତପନ ମହାରଣା। ତପନ, ବିଜୟରତ୍ନ ଓ ଲଳିତଙ୍କ ବୃତ୍ତି ସିନା ଅଲଗା, ଲକ୍ଷ୍ୟ କିନ୍ତୁ ଏକ। ସଡ଼କ ଦୁର୍ଘଟଣାର ପୀଡ଼ିତମାନଙ୍କୁ ପ୍ରଥମ ଏକ ଘଣ୍ଟାର ସ୍ୱର୍ଣ୍ଣ ମୁହୂର୍ତ୍ତରେ ମେଡିକାଲରେ ପହଞ୍ଚାଇ ବିଜୟରତ୍ନ ଶତାଧିକଙ୍କ ଜୀବନ ବଞ୍ଚାଇଥିବା ବେଳେ 500ରୁ ଅଧିକ ଗାଈଗୋରୁଙ୍କୁ ଚିକିତ୍ସା କରି ସଫଳ ହୋଇଛନ୍ତି ତପନ। କାଠମିସ୍ତ୍ରୀ ଭାବରେ ଜୀବିକା ନିର୍ବାହ କରୁଥିବା ତପନ ରାଷ୍ଟ୍ରୀୟ ଗୋସେବକ ସଂଘରେ ଯୋଡ଼ି ହେବା ସହିତ 27 ଥରରୁ ଅଧିକ କରିଛନ୍ତି ରକ୍ତଦାନ। କିନ୍ତୁ ମୁଁ ନିଜକୁ ଭାବେ ଯେ ନିଜେ କେମିତି ସ୍ୱାବଲମ୍ବୀ ହେଇ ଲୋକମାନଙ୍କର ସେବା କରିବି, ଏଇଟା ପାଇଁ ମୁଁ ନିଜକୁ ନିଜେ ଆତ୍ମସନ୍ତୋଷ ଲାଭ କରେ। ଏଭଳି ପରିସ୍ଥିତି ହଉ, କରୋନା ସମୟରେ ଗରିବ ଲୋକମାନଙ୍କୁ ଖାଦ୍ୟ ଦେବା, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରିବା, ରାସ୍ତା କଡ଼ରେ ଯାଉଥିବା ବାଟୋଇମାନେ ଦୁଃଖୀ ରଖି ସେମାନେ ଖାଦ୍ୟ ପାଉନଥିବେ ତାଙ୍କୁ ଖାଦ୍ୟ ଦେବା, ଏବଂ ରାସ୍ତାରେ ଦୁର୍ଘଟଣା ଜନିତ ଆହତମାନଙ୍କୁ ତୁରନ୍ତ ମେଡ଼ିକାଲରେ ପହଞ୍ଚାଇବା, ଏଇଭଳି ସେବା କାର୍ଯ୍ୟ କରି ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛି। ମୁଁ 2008 ଅକ୍ଟୋବର 2 ତାରିଖରୁ ଏ କାମ ମଧ୍ୟ ଆନିମଲ୍ଙ୍କ କାମ ଆରମ୍ଭ କରିଛି। ମୋର ପ୍ରକୃତ ପରିଚୟ ହେଉଛି ମୁଁ କାଠମିସ୍ତ୍ରୀଟିଏ, କିନ୍ତୁ ମୋର ନିଶା ହେଉଛି ଆନିମଲ୍ଙ୍କର। କେଉଁଠି କୁକୁର ହେଉ ବା ଷଣ୍ଢ ହେଉ, ଗୋରୁ ଗାଈ ପଡ଼ିଗଲେ ଯାହାର କେହି ନାହାନ୍ତି ସେଠିକି ଫୋନ୍ ବାଜିଲା ମଧ୍ୟ ମୁଁ ପଳେଇ ଆସେ। ବିଭିନ୍ନ ସଂଗଠନ ମାଧ୍ୟମରେ ରହି କାମ କରେ ଏବଂ ଆନିମଲ୍ଙ୍କ ପାଇଁ ମୁଁ ଦିନରାତି ଫୋନ୍ ମଧ୍ୟ ଖୋଲା ରଖେ। ଯିଏ ଯେଉଁଠି ଡାକେ, ଗୋରୁଟିଏ ହେଉ, ଗାଈଟିଏ ହେଉ, ଷଣ୍ଢଟିଏ ହେଉ, କୁକୁରଟିଏ ହେଉ, ଯାହାର କେହି ନଥାନ୍ତି ସେଠିକି ମୁଁ ପଳେଇ ଆସେ ଏବଂ ଗୁରୁମାନଙ୍କ ଗହଣରେ ରହି ଆଜି ମଧ୍ୟ ଭେଟନାରୀ କାମ ଶିଖିଯାଇଛି। ପଶୁ ହେଉ କି ମଣିଷ, କେହି ଦୁର୍ଘଟଣାରେ ପଡ଼ିଥିବାର ଖବର ପାଇଲେ ଘଟଣାସ୍ଥଳରେ ପହଞ୍ଚନ୍ତି ଏମାନେ। ଉଦ୍ଧାର ପାଇଁ କରନ୍ତି ପ୍ରଥମ ପ୍ରୟାସ, ଆଶୁ ଚିକିତ୍ସା ସହିତ ଭର୍ତ୍ତି କରନ୍ତି ମେଡିକାଲରେ। ଗାଈ ଗୋରୁ ଷଣ୍ଢ କୁକୁରଙ୍କ ସେବା କରିବାରେ ମନରେ ନଥାଏ ବିକାର, ଦରକାର ପଡ଼ିଲେ ନିଜ ହାତରୁ ଖର୍ଚ୍ଚ କରି କିଣିଥାନ୍ତି ଔଷଧ। ଗାଈ ଗୋରୁଙ୍କ ସେବା କରିବା ଭିତରେ ଏମାନେ ହୋଇପାରିଛନ୍ତି ଅଭିଜ୍ଞ। ଛୋଟମୋଟ ଅପରେସନ୍, ବ୍ୟାଣ୍ଡେଜ୍ ସହିତ ଇଞ୍ଜେକ୍ସନ୍ ଦେଇ ଲୁହ ଗଡ଼ାଉଥିବା ପଶୁ ମୁହଁରେ ଦେଇଥାନ୍ତି ଆଶ୍ୱସ୍ତି। କେବଳ ପୀଡ଼ିତଙ୍କ ସେବା ନୁହେଁ, ବୃକ୍ଷରୋପଣ, ସମ୍ପୂର୍ଣ୍ଣ ପରିମଳ ଓ ତୃଷାର୍ତ୍ତଙ୍କୁ ଜଳଦାନ ପରି କାର୍ଯ୍ୟକ୍ରମଗୁଡ଼ିକରେ ଏହି ତିନି ବନ୍ଧୁଙ୍କୁ ଦେଖିବାକୁ ମିଳେ। ଲଳିତ, ତପନ ଓ ବିଜୟରତ୍ନଙ୍କ ଏଭଳି ସେବା ପାଇଁ ଅନେକ ସଂଗଠନ ସମ୍ବର୍ଦ୍ଧିତ କରିଥିବାର କହନ୍ତି ଓଡ଼ିଶା ଜନକଲ୍ୟାଣ ସଂଗଠନର ଅଗ୍ରଣୀ ସ୍ୱେଚ୍ଛାସେବୀ ଲଳିତ ବରାଳ। ଗୋରୁ ଗାଈ କି ଯେକୌଣସି ଜୀବଜନ୍ତୁ ଦୁର୍ଘଟଣା କରୁଛନ୍ତି, ତାକୁ ଖବରଟି ଆମକୁ ଲୋକ ଦେଲେ ଆମେ ସଡନ୍ ପହଞ୍ଚି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ତତ୍ପରତା। ତା ସହିତ ହେଉଛି ଆମେ ପାଖ ପ୍ରାଣୀ ଚିକିତ୍ସକ ଖବର ଦେଉଛୁ, ସେମାନଙ୍କ ସାହାଯ୍ୟରେ ପଶୁଟି ଚିକିତ୍ସା ହୋଇପାରୁଛି। ଏମିତି କିନ୍ତୁ ଧର କାହିଁକି ଆସିଲା, ଶୁଣନ୍ତୁ, ଆମେ ତ ପରିବାରକୁ ସମୟ ଦେଉଛେ, ପରିବାର ପାଇଁ ଆମେ ବହୁତ କାମ କରୁଛେ, ତାପରେ ବି ଆମର ସମାଜ ପାଇଁ କିଛି କାର୍ଯ୍ୟ କରିବାର ଅଛି, ସେଥିଲାଗି ଆମେ ବାଛି ନେଇଛୁ ପଶୁ ଚିକିତ୍ସା ଗୋସେବା ହଉ ପଶୁ ସେବା ହଉ, ବାସ୍ ଆମେ ଏଇଟା ବାଛି ନେଇଛୁ। ଏଇଟାକୁ କେତେ ଆତ୍ମସନ୍ତୋଷ, ଆତ୍ମସନ୍ତୋଷ ବହୁତ ଅଛି ଆଜ୍ଞା। ତିନି ବନ୍ଧୁଙ୍କ ଏପରି ସେବା ସୃଷ୍ଟି କରିଛି ନବଦିଗନ୍ତ। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।